ଏଇ ଶୁଣ, ଏ ବର୍ଷ ରଥଯାତ୍ରାରେ ମୋ ପାଇଁ ଦିଟା ଶାଢୀ କିଣିଦବ। ଦୁଇଟା ଶାଢୀ କଣ ପାଇଁ ହେ? ଗୋଟେ ରଥଯାତ୍ରା ଦିନ ପିନ୍ଧିବି ଆଉ ଗୋଟେ ବାହୁଡା ଯାତ୍ରା ଦିନ ପିନ୍ଧିବି। ଏ ରୁହ ହେ, ତମେ ବି ରଥଯାତ୍ରା ଆସିଲେ ତମେ ମାଇନା ମାନେ ଏତେ ଏକ୍ସାଇଟମେଣ୍ଟ କଣ ପାଇଁ ହେଇଯିବ? ଆଉ ନହେଲେ ସପ୍ତାହକୁ 7 ଦିନ, ରବିବାର ଦିନ ତମ ଡ୍ୟୁଟି ଡ୍ରେସ୍ ସଫା କରିବି, ପିଲାମାନଙ୍କ ସ୍କୁଲ ଡ୍ରେସ୍ ସଫା କରିବି, ଘର ପୋଛା ମାରିବି। ସୋମବାର ଦିନ ତମେ ଡ୍ୟୁଟି ଯିବ ବୋଲିକି ସକାଳୁ ଉଠିକି ରାନ୍ଧିବି, ତମକୁ ଆଉ ପିଲାମାନଙ୍କୁ ଖାଇବାକୁ ଦେବି, ତମର ଆଉ ପିଲାମାନଙ୍କର କ୍ୟାରେଜ ରେଡି କରିବି। ଆଉ ମଙ୍ଗଳବାର ଦିନ, ସୋମବାର ଦିନ ଯୋଉ ଯୋଉ କାମ କରିଥିବି, ସେମ୍ ସେ କାମକୁ ଆହୁରି ମଙ୍ଗଳବାର ଦିନ କରିକି ଦେବି ତମମାନଙ୍କୁ। ଆଉ ବୁଧବାର ଦିନ ଆମିଷ ଖାଇବା ବାର ବୋଲିକିନା ତମେ ମାଛ ମାଂସ ଆଣିକି ଦେଇକି ପଳେଇବ, ସେ ସବୁକୁ ସଫା କରିକି ରାନ୍ଧିକି ଖାଇବାକୁ ଦେବି ସମସ୍ତଙ୍କୁ। ଆହୁରି ଗୁରୁବାର ଦିନ ତମେ ବେଶୀ ପଇସା କମେଇକି ଆଣ ବୋଲିକିନା ସକାଳୁ ଉଠିବି, ଫୁଲ ତୋଳିବି, ଲକ୍ଷ୍ମୀ ମାଙ୍କୁ ଆଳତି କରିକି ପୂଜା କରୁଛି। ଆଉ ଶୁକ୍ରବାର ଦିନ ଘରେ ପରିବା ସରିଯାଇଥିବ ବୋଲିକି ମାର୍କେଟ ଯାଇକି ପରିବା ମାର୍କେଟିଂ କରିକି ଆଣିବି। ଆଉ ଶନିବାର ଦିନ, ରବିବାର ଦିନ ତମର ପିଲାମାନଙ୍କର ଡ୍ରେସ୍ ସଫା କରିବି ବୋଲିକିନା, ହାତକୁ ବଳ ଆସୁ ବୋଲିକି ଶନିବାର ଦିନ ଦିନ ଯାକ ବାଇସେପ୍ ଏକ୍ସରସାଇଜ କରିବି। ସେମ୍ ଏ କାମକା ବର୍ଷ ସାରା ଆମେ ମାଇକିନା ମାନେ ଏ କାମକା କରୁଥିବୁ। ବର୍ଷକୁ ଥରେ ରଥଯାତ୍ରା ଆସିବ, ଆମେ ଟିକେ ବାହାରକୁ ଯିବୁ, ଜଗା ଦର୍ଶନ କରିବୁ, ରଥ ଟାଣିବୁ ବୋଲିକି ଏତିକି ଏକ୍ସାଇଟମେଣ୍ଟ ହେଇପାରିବୁ ନାହିଁ? ଏତିକି ଖୁସି ହେଇପାରିବୁ ନାହିଁ? ଏ ଭାଇ, ସରି ବାବୁ, ମୋର ଭୁଲ ହେଇଗଲା ହେ। ତମକୁ ଦୁଇଟା ଶାଢୀ ନାଇଁ, ଚାରିଟା ଶାଢୀ କିଣିଦେବି। ତମେ ଯୋଉଠି କହିବ ରଥଯାତ୍ରା, ତମକୁ ସେଠିକି ବୁଲେଇ ନେବି ହେ।